ବାଜୁଛି ଘଣ୍ଟ ବାଜୁଛି ତାଳ, ସତେ ଯେମିତି ଶବ୍ଦର ହୁଙ୍କାରେ ପୃଥିବୀ କମ୍ପି ଉଠୁଛି। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଯାହାକୁ ପୃଥିବୀର ସବୁଠୁ ବଡ଼ ଯାତ୍ରା ମଧ୍ୟ କୁହାଯାଏ, ଯାହାକୁ ନେଇ ଦର୍ଶକମାନଙ୍କର ମନରେ ବହୁତ ଆଶା ଆକାଂକ୍ଷା ରହିଥାଏ। ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ଗୋଟିଏ ଜାଗାରେ ରହି ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ାର ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗ୍ରାମରୁ, ଯେଉଁଠାରେ ପ୍ରଭୁଙ୍କର ନିଆର ରୂପ ଦେଖିବା ପାଇଁ ଆଜି ଏଠାରେ ବହୁତ ଲୋକ ଜମା ହୋଇଛନ୍ତି। ସତେ ଯେମିତି ଆଜି ବଡ଼ଦାଣ୍ଡଟି ପୁରା କମ୍ପି ଉଠୁଛି। ତ ଆମର ଏଠାରେ ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ଏଇ ରଥଯାତ୍ରାରେ କେମିତି ରହିଛି, କ'ଣ ପରମ୍ପରା ରହିଛି, ଆଉ ଏ ରଥଯାତ୍ରାରେ କ'ଣ ନିଆରା ରହିଛି। ଆଜ୍ଞା କ'ଣ କହିବେ? ଜୟ ଜଗନ୍ନାଥ ସାର୍। କ'ଣ କହିବେ ଯେଉଁ ରଥଯାତ୍ରା ଆଜି ଏଠାରେ କରୁଛନ୍ତି? ସୋରଡ଼ା ବ୍ଲକରେ ସାର୍ ବହୁ ପ୍ରକାର ଗ୍ରାମରେ ବହୁ ପ୍ରକାର ରଥଯାତ୍ରା ହୁଏ, କିନ୍ତୁ ବଡ଼ଗଡ଼ ଏକ ନିଆରା ଯାତ୍ରା, ଭାଇଚାରା ସହର। ଏଠାରେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଗୋଟିଏ ରଥରେ ମାଉସୀ ମା ମନ୍ଦିରକୁ ଯାଆନ୍ତି। ଏଇଟା ମାନେ ଆଉ ଚତୁର୍ଦ୍ଧାମୂର୍ତ୍ତି ଏଇ ଗୋଟିଏ ପଞ୍ଚାୟତରେ ହିଁ ବଳକରେ ଗୋଟିଏ ପଞ୍ଚାୟତ ଜାଗାରେ ହୁଏ, ଆଉ ବହୁତ ବର୍ଗ ଗର୍ବର ବିଷୟ। ବହୁତ ବହୁ ବାଧା ବିଘ୍ନ ଅନୁସାରେ ବର୍ତ୍ତମାନ ରଥ ତିଆରି ହେଉଛି, ନୂଆ ରଥ ନୂଆ ରୂପରେ ଯାଉଛି ଜଗନ୍ନାଥଙ୍କୁ ମାନେ ଭକ୍ତିଭାବ ବଳରେ। ବହୁତ ସମୟ ରହିଛି କରୁଣା ପାଇଁ, ଦୀର୍ଘ 3 ବର୍ଷ ହେଲା ରଥ ବନ୍ଦ ଥିଲା। ଏ ବର୍ଷ ମନରେ ବହୁତ ଭକ୍ତଙ୍କ ମନରେ ବହୁତ ଆଗଭାଗ ଭର୍ତ୍ତି ହୋଇଛି, ବହୁତ ବଦାନ ବ୍ୟକ୍ତି ଅବଦାନରେ ରଥ ତିଆରି ବଡ଼ଦାଣ୍ଡରେ ଯିବ। ଯେମିତି କହୁଥିଲେ ଯେ ସ୍ଥାନୀୟ ଲୋକମାନଙ୍କର ମନରେ ବହୁତ ଆବେଗ ରହିଛି, ଖୁସି ରହିଛି, ରଥଯାତ୍ରାକୁ ନେଇ ତାଙ୍କେ ବହୁତ ଖୁସି ଅଛନ୍ତି। ତ ଏଠାରେ ଗୋଟେ ଯୁବକ ସଂଘ ଅଛନ୍ତି, ବଜରଙ୍ଗ ଦଳ ଯାହାକୁ କହିବା, ତ ସେମାନଙ୍କ ତରଫରୁ ମଧ୍ୟ ସ୍ଥାନୀୟ ଲୋକମାନଙ୍କର କେମିତି ଆଇନଗତ ଅଶୃଙ୍ଖଳା କିଛି ନ ହୁଏ, ତା ସହିତ ଲୋକମାନଙ୍କର କେମିତି ସୁବିଧାରେ ଆସିକରି ଯାଇପାରେ ତାକୁ ନେଇକରି ମଧ୍ୟ ବ୍ୟବସ୍ଥା ରହିଛି। ତ ପଚାରି ବୁଝିବା କେମିତି କ'ଣ ରହିଛି। ଆଜ୍ଞା କ'ଣ କହିବେ ଯେ ଆପଣଙ୍କର ଦଳ ତରଫରୁ କେମିତି କ'ଣ ସୁବିଧା କରିଛନ୍ତି, ଲୋକମାନେ କେମିତି ଆସିକି ଯିବେ, ତାକୁ ନେଇକରି କ'ଣ କରିଛନ୍ତି? ଜୟ ଜଗନ୍ନାଥ। ଆମେ ବଡ଼ଗଡ଼ର ସ୍ୱେଚ୍ଛାସେବୀ ଗୋଟେ ବଜରଙ୍ଗ ହେଲ୍ଥ କ୍ଲବ୍ ତିଆରି କରୁଛୁ, ଆଉ ଯେଉଁଠି କାର୍ଯ୍ୟାନୁଷ୍ଠାନ ମାନେ ଯେଉଁଠି ମନ୍ଦିର ବାଡ଼ି ଧାର୍ମିକ ଅନୁଷ୍ଠାନ ହଉ, ଯେଉଁଠି ହେଲେରେ ଆମକୁ ନିମନ୍ତ୍ରଣ କରିଥାଉଛନ୍ତି, ଆମେ ଲୋକମାନଙ୍କୁ ସ୍ୱଚ୍ଛତା ସହିତ କାମ କରିଥାଉ। ଆଉ ଏଇଠି ଆମେ କେମିତି ଜଗନ୍ନାଥଙ୍କର ରଥ ମାଉସୀ ମା ମନ୍ଦିରକୁ ପହଞ୍ଚିବ ସେ ବ୍ୟବସ୍ଥା ବି ଆମେ ରହିକରି ଲୋକଙ୍କୁ ସହଯୋଗ କରୁ। ଆଉ ପାଣି ବ୍ୟବସ୍ଥା ବି ଆମର ରଖାହେଇଛି ବଡ଼ଗଡ଼ରେ, ଆଉ ଜାଗା ଜାଗାରେ ପାଣି ଅଛି, ବହୁତ ଗହଳି, ତ ସେଥିପାଇଁ ପାଣି ବ୍ୟବସ୍ଥା ବି କରାହେଇଛି। ତ ଆଉ ଜଣେ ଆମର ଏଠାରେ ଗ୍ରାମବାସୀ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ଯୁବପିଢ଼ି ବି କହିପାରିବା। ତ ଦେଖନ୍ତୁ ରଥଯାତ୍ରା ତ ପ୍ରାୟ ବହୁତ ଜାଗାରେ ହୁଏ, ବହୁତ ଜାଗାରେ ଦେଖିବାକୁ ମିଳେ, ତ ଆଜି ଯେଉଁ ଏଠାରେ ଆପଣଙ୍କ ରଥଯାତ୍ରା ଅଛି, କ'ଣ ସେଥିରେ କିଛି ଅଲଗା ଅଛି କି? ମୁଁ ତ କହିବି ଶ୍ରୀ ଜଗନ୍ନାଥ, ଆଜି ପବିତ୍ର ରଥଯାତ୍ରାରେ ଏଇ ବଡ଼ଗଡ଼ର ଯେଉଁ ରଥଯାତ୍ରା ଟିକେ ନିଆରା, ଯେହେତୁ ମୁଁ ଜାଣିବାରେ ଗଞ୍ଜାମର ସବୁଠୁ ବଡ଼ଦାଣ୍ଡ ମାନେ ଯେଉଁ ବଡ଼ଦାଣ୍ଡ କହନ୍ତି, ଯେମିତି ପୁରୀ ପରେ ଗଞ୍ଜାମରେ ଯଦି କିଛି ବଡ଼ଦାଣ୍ଡ ଅଛି ତ ବଡ଼ଗଡ଼, ଯେଉଁଟାକି ଲମ୍ବା ଯେମିତି ଚଉଡ଼ା ସେମିତି ଅଛି। ତ ଦୀର୍ଘ 3 ବର୍ଷ ପରେ ଏଇ ଯେଉଁ ରଥଯାତ୍ରା ଯେଉଁ ପରିକଳ୍ପନା ବାସ୍ତବରେ ଆଜି ରୂପ ନେଇଛି, ଆଉ ଆପଣ ବି ଦେଖିପାରୁଛନ୍ତି ବହୁତ ଲୋକ ଆଜି ଅଛନ୍ତି ଏଠି, ଆଉ ପ୍ରଶାସନ ବି ବହୁତ ତଦାରଖ କରୁଛି ଏଥିରେ, ଯେମିତିକି ଲୋକଙ୍କର ପରିଚାଳନା ଆରମ୍ଭ କରି ପାଣି ଜଳ ବ୍ୟବସ୍ଥା ହଉ କିମ୍ବା ସୁରକ୍ଷା ହଉ ସବୁ କ୍ଷେତ୍ରରେ। ଆଉ ଏ ବଡ଼ଗଡ଼ରେ ଏଭଳି ଉତ୍ସାହ, ଏଭଳି ଲୋକଙ୍କର ଯେଉଁ ମାନସିକତା ଅଛି, ଆଉ ଏଭଳି ଯେଉଁ ଭକ୍ତିଭାବ ଅଛି, ବହୁତ ନିଆରା। ନିଶ୍ଚିତ ରୂପରେ କୁହାଯାଇପାରିବ ଯେ ଏଇ ଯେଉଁ ରଥଯାତ୍ରା ରହିଛି, କାହିଁକିନା କରୋନା ମହାମାରୀ ପରେ ରଥଯାତ୍ରା ଦୀର୍ଘ 3 ବର୍ଷ ହେଲା ବନ୍ଦ ରହିଥିଲା, କିନ୍ତୁ ବଡ଼ଗଡ଼ରେ ଯେଉଁ ଗଲା ବର୍ଷ ମଧ୍ୟ ରଥଯାତ୍ରା ବନ୍ଦ ରହିଥିଲା, ଯାହାଦ୍ୱାରା କି ଲୋକମାନେ ଅନେଇ ବସିଥିଲେ ଯେ କେବେ ରଥଯାତ୍ରା ଆସିବ, କେବେ ବଡ଼ ଠାକୁର ରଥ ଉପରେ ବସିବେ, କାହିଁକିନା ଯେଉଁ ଏଠି ବଡ଼ଗଡ଼ରେ ଯେଉଁ ଯାତ୍ରା ହେଉଛି ଗୋଟିଏ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ର ମିଳିତ ଭାବରେ ଗୋଟିଏ ରଥରେ ବସି ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁତ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ।